ଭିଜିଲାନ୍ସ ଜଳରେ ବାସେଳି ସାହି ଅଙ୍ଗନବାଡ଼ି ଦିଦି ସନ୍ଧ୍ୟାରାଣୀ ଭଟ୍ଟ ପୁରୀ ଭିଜିଲାନ୍ସ ପକ୍ଷରୁ ସନ୍ଧ୍ୟାରାଣୀଙ୍କ ଘରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ପୌତୃକ ଘର ସମେତ ହାତୀଶାଳରେ ଥିବା ଚାରି ମହଲା ବିଲ୍ଡିଂ ସାମଙ୍ଗ ମୌଜା ମଙ୍ଗଳା ହାଟରେ ଥିବା ଅଟା ମିଲ୍ରେ ରେଡ୍ କରିଛି ଭିଜିଲାନ୍ସ। ଏହାସହ ବାଲି ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ତଥା ଡେଲାଙ୍ଗ ହାଟ ସାହିରେ ଥିବା ଶ୍ୱଶୁର ଘରେ ଚଢ଼ାଉ ଜାରି ରହିଛି। ତେବେ ଭିଜିଲାନ୍ସ ଜଳରେ ବାସେଳି ସାହି ଅଙ୍ଗନବାଡ଼ି ଦିଦି ସନ୍ଧ୍ୟାରାଣୀ ଭଟ୍ଟ ପୁରୀ ଭିଜିଲାନ୍ସ ପକ୍ଷରୁ ସନ୍ଧ୍ୟାରାଣୀଙ୍କ ଘରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୌତୃକ ଘର ସମେତ ହାତୀଶାଳରେ ଥିବା ଚାରି ମହଲା ବିଲ୍ଡିଂ ସାମଙ୍ଗ ମୌଜା ମଙ୍ଗଳ ହାଟରେ ଥିବା ଅଟା ମିଲ୍ରେ ରେଡ୍ କରିଛି ଭିଜିଲାନ୍ସ। ଏହାସହ ବାଲି ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ତଥା ଡେଲାଙ୍ଗ ହାଟ ସାହିରେ ଥିବା ଶ୍ୱଶୁର ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ବର୍ତ୍ତମାନର ବଡ଼ ଖବର ଯାହା ପହଞ୍ଚୁଛି, ଭିଜିଲାନ୍ସ ଜଳରେ ବାସଳି ସାହି ଅଙ୍ଗନବାଡ଼ି ଦିଦି ସନ୍ଧ୍ୟାରାଣୀ ଭଟ୍ଟ ପୁରୀ ଭିଜିଲାନ୍ସ ପକ୍ଷରୁ ସନ୍ଧ୍ୟାରାଣୀଙ୍କ ଘରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଯାହା ସୂଚନା ରହିଛି ଭିଜିଲାନ୍ସ ଜଳରେ ବାସେଳି ସାହି ଅଙ୍ଗନବାଡ଼ି ଦିଦି ସନ୍ଧ୍ୟାରାଣୀ ଭଟ୍ଟ, ତେବେ ଅଧିକ ଅପଡେଟ୍ କ'ଣ ରହିଛି? ଭିଜିଲାନ୍ସ କେଉଁଠି କେଉଁଠି ଚଢ଼ାଉ ଜାରି କରିଛି? ସ୍ୱପ୍ନା, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଅଙ୍ଗନବାଡ଼ି ଦିଦି ଯିଏ ରହିଛନ୍ତି ସନ୍ଧ୍ୟାରାଣୀ ଭଟ୍ଟ, ତାଙ୍କୁ ପୁରୀ ଭିଜିଲାନ୍ସ ତରଫରୁ ମଧ୍ୟ ତାଙ୍କର ଚଢ଼ଉ ଜାରି ରହିଛି। ଭିଜିଲାନ୍ସ ତରଫରୁ ଚଢ଼ଉ ଜାରି ରହିଛି ଏବଂ ଯାହା ସୂଚନା ପ୍ରାଥମିକ ଭାବରେ ଆସି ପହଞ୍ଚିଛି, ବର୍ତ୍ତମାନ ତାଙ୍କ ପୈତୃକ ଘର ସମେତ ତାଙ୍କର ଯେଉଁ ଚାରିମହଲା କୋଠା ଥିଲା ତା ଉପରେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି ଏବଂ ସମଙ୍ଗ ମୌଜାରେ ତାଙ୍କର ଏକ ଅଟା ମିଲ୍ରେ କ'ଣ ସମ୍ପୃକ୍ତି ରହିଛି, ଯେହେତୁ ଅଟା ମିଲ୍ର କଥା ଉଠୁଛି, ଅଟା ମିଲ୍ରେ କ'ଣ ସମ୍ପୃକ୍ତି ରହିଛି, ଅଟା ମିଲ୍ ଉପରେ ମଧ୍ୟ ଚଢ଼ଉ ଜାରି ରହିଛି ଏବଂ ତାଙ୍କର ଯେଉଁ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ସେଠାରେ ମଧ୍ୟ ଚଢ଼ଉ ଜାରି ହେଇଛି ଏବଂ ତାଙ୍କର ଶ୍ୱଶୁର ଘର ଡେଲାଙ୍ଗ ହାଟ ସାହିରେ ଯେଉଁ ରହିଛି ସେଠାରୁ ଚଢ଼ଉ ଜାରି ରହିଛି। ଯାହା ସୂଚନା ଆସି ପହଞ୍ଚୁଛି ଗୁପ୍ତ ସୂତ୍ରରୁ ବା ବିଶ୍ୱସ୍ତ ସୂତ୍ରରୁ, ଲକ୍ଷାଧିକ ଟଙ୍କାର ଗୋଟେ ହେରଫେର ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଭିଜିଲାନ୍ସ ମଧ୍ୟ ଅନେକ ଆକାଉଣ୍ଟକୁ ଯାଞ୍ଚ କରୁଛି, ଅନେକ ଆକାଉଣ୍ଟକୁ ଜବତ ମଧ୍ୟ କରିଛି। ଯାହା ଅନୁମାନ କରାଯାଉଛି ଲକ୍ଷ ଲକ୍ଷ ଟଙ୍କାର କୋଉ ଆକାଉଣ୍ଟକୁ ଟ୍ରାନ୍ଜାକ୍ସନ୍ ବହୁତ ହେଇଛି ସେଥିପାଇଁ ତାକୁ ଭିଜିଲାନ୍ସ ତରଫରୁ ଚଢ଼ଉ ଜାରି ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି ସ୍ୱପ୍ନା, ଏଠି ଜଣେ ଅଙ୍ଗନବାଡ଼ି ଦିଦି କିଭଳି ଭାବରେ ଏତେ ଟଙ୍କା ରଖିଲେ? ବର୍ତ୍ତମାନ ତ କୌଣସି ସମ୍ପୃକ୍ତ କହିପାରିବା ସମ୍ପୃକ୍ତ ବିବରଣୀ ଆମ ପାଖକୁ ମିଳିନାହିଁ, କହିପାରିବା କୌଣସି ବିବରଣୀ ଆମକୁ ମିଳିନାହିଁ ଭିଜିଲାନ୍ସ ତରଫରୁ କ'ଣ କ'ଣ ସବୁ ସମ୍ପତ୍ତି ଚଢ଼ଉ କରାଯାଇଛି। କିନ୍ତୁ ଯାହା ପ୍ରାଥମିକ ସୂତ୍ରରୁ ଖବର ଆସି ପହଞ୍ଚୁଛି, ତାଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରାଯାଇଛି, ଅନେକ ବ୍ୟାଙ୍କ ଆକାଉଣ୍ଟ ଅନେକ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କ'ଣ କ'ଣ ସବୁ ଜବତ କରାଯାଇଛି, କେତେ ଟଙ୍କା ଜବତ କରାଯାଇଛି, କୋଉ ଅଭିଯୋଗରେ ଜବତ କରାଯାଇଛି। ପୂର୍ବରୁ ମଧ୍ୟ ଭିଜିଲାନ୍ସରେ ତାଙ୍କ ନାଁରେ କି ଅଭିଯୋଗ କରିଥିଲା, ଯାହା ତରଫରୁ ଭିଜିଲାନ୍ସ ତତ୍ପରତା ଦେଖାଇଛି ଏବଂ ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ଆଲୋକ ଯାହା ସୂଚନା ରହିଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ଧ୍ୟାରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍ ଜାରି ରଖିଛି। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ପୁରୀ ପିପିଲିରୁ ଆମ ପ୍ରତିନିଧି ଦୁର୍ଗା ମାଧବ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁର୍ଗା, ଯାହା ଖବର ଆସି ପହଞ୍ଚିଛି ଅଙ୍ଗନବାଡ଼ି ଦିଦି ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି, ତେବେ ପୂର୍ବରୁ ଦିଦିଙ୍କ ନାଁରେ କୌଣସି ସେଭଳି ଅଭିଯୋଗ ଥିଲା କି ଏବଂ ତାଙ୍କର କେଉଁ କେଉଁ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି କରିଛି ଜାଣିବାକୁ ଚାହିଁବା ଦୁର୍ଗା? ଦେଖନ୍ତୁ ସ୍ୱପ୍ନା, ଆମେ ଯୋଉ ଅଛନ୍ତି ଯେ ବାସେଳି ସାହିରେ ଯେ କାର୍ଯ୍ୟରତ ଅଛନ୍ତି ଯୋଉ ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟ, ସେ ବାସେଳି ସାହି ଅନ୍ତର୍ଗତ ଯୋଉ ଅଛି ଆମର ଅକ୍ଷୟ କେନ୍ଦ୍ର ଅଙ୍ଗନବାଡ଼ି କେନ୍ଦ୍ରରେ ସେ ଅଙ୍ଗନବାଡ଼ି କର୍ମୀ ବି କାର୍ଯ୍ୟରତ ଅଛନ୍ତି। ତାଙ୍କ ନାଁରେ ଭିଜିଲାନ୍ସରେ ଅଭିଯୋଗ ହେଇଥିଲା ପ୍ରାଥମିକ ସ୍ତରରେ। ପୁରୀର ବିଭିନ୍ନ ଜାଗାରେ ତାଙ୍କର ଯୋଉ ଅଛି ମାନେ ନିଜସ୍ୱ ଜମି ଯୋଉ ଅଛି, ଯୋଉ ଘରବାଡ଼ି ଅଛି, ଯୋଉ ସବୁ ଚାରିମହଲା କୋଠା ଧରି ସେଗୁଡ଼ା ସବୁ ପାଞ୍ଚଟି ଜାଗାରେ ରେଡ୍ ବର୍ତ୍ତମାନ ଜାରି ରହିଛି। ଆମେ କହିପାରିବା ଯୋଉ ଅଛି ବର୍ତ୍ତମାନ ପିପିଲିରେ ତାଙ୍କର ଯୋଉ ଅଛି ତାଙ୍କ ସ୍ୱାମୀଙ୍କ ଘର ଯୋଉ ଯିଏ ପ୍ରଭାତ ମିଶ୍ର ଅଛନ୍ତି, ତାଙ୍କ ସ୍ୱାମୀଙ୍କ ଘର ହଉଛି ପିପିଲି ବ୍ଲକ ହାଟସାହି ପଞ୍ଚାୟତ ଯୋଉ ବନ୍ତଳ ସିଂ ଗାଁ, ସେ ଗାଁରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଜାରି ରହିଛି। ସେଥିରୁ ଯାହା ସ୍ପଷ୍ଟ ସୂଚନା ମଧ୍ୟ କିଛି ଏମିତି ମିଳିନି, ତଥାପି ଯାହା ଆମେ ଅନୁମାନ କରୁଛୁ ଯେତିକି ଭିଜୁଆଲ ଆମେ ନେଇଥିଲୁ ସେଠୁ, ସେଠି ତାଙ୍କର ବିଭିନ୍ନ କାଗଜପତ୍ର ବ୍ୟାଙ୍କ ଆକାଉଣ୍ଟ ଜମିବାଡ଼ିର ବହୁତ କାଗଜପତ୍ରକୁ ସବୁ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ତେବେ ଦୁର୍ଗା, ଗୋଟେ ସାମାନ୍ୟ ଅଙ୍ଗନବାଡ଼ି ଦିଦି ତାଙ୍କର ଏତେ ସବୁ ଚାରିମହଲା ବିଲ୍ଡିଂ ଏବଂ ସାମଙ୍ଗ ମୌଜା ମଙ୍ଗଳାରେ ହାଟ ଥିବା ଅଟା ମିଲ୍ ସହିତ ତାଙ୍କର କ'ଣ ସମ୍ପୃକ୍ତି ରହିଛି? ଅଟା ମିଲ୍ରେ କାହିଁକି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି? ନିଶ୍ଚିତ ଭାବରେ ସ୍ୱପ୍ନା, ଜଣେ ସାଧାରଣ ଅଙ୍ଗନବାଡ଼ି କର୍ମୀ
ଯେତେବେଳେ ଅଭିଯୋଗ ଆସିଲା ଲକ୍ଷାଧିକ ଟଙ୍କା ତାଙ୍କର ବହୁତ ସମ୍ପତ୍ତି ବୋଲି ମାନେ ଯେତେବେଳେ ଚର୍ଚ୍ଚା ହେଲା ସେତେବେଳେ ଅଭିଯୋଗ ହେଲା, ସେଇ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଟିମ୍ ଯେତେବେଳେ ତାଙ୍କର ପୁରୀର ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି, ତାପରେ ପିପିଲି ସ୍ଥିତ ତାଙ୍କର ଯୋଉ ଶ୍ୱଶୁର ଘର ଯୋଉଟା ଅଛି ତାଙ୍କ ସ୍ୱାମୀଙ୍କ ଘର ବନ୍ତଳ ସିଂ ସେଠାରେ ମଧ୍ୟ ଚଢ଼ଉ ଜାରି ରଖିଛି। ଦେଖନ୍ତୁ ସ୍ୱପ୍ନା, ସେମିତି ତ ପୂର୍ବରୁ ଅଭିଯୋଗ ହେଇଛି କି ନାହିଁ ସେ ବିଷୟରେ ସ୍ପଷ୍ଟ ସୂଚନା କିଛି ଆମ ପାଖରେ ନାହିଁ, କିନ୍ତୁ କିଛି ଅଭିଯୋଗ ହେଲା ପରେ ହିଁ ସେଇ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯାହା ଯୋଉ ତଥ୍ୟ ସେମାନେ ପାଇଛନ୍ତି କୋଉ ଆକାଉଣ୍ଟକୁ କୋଉ କୋଉ ବ୍ୟାଙ୍କ ଆକାଉଣ୍ଟ ହଉ କୋଉ କୋଉ ଜମିର କାଗଜପତ୍ର ହଉ କାହାକୁ ସେ ବର୍ତ୍ତମାନ ସିଜ୍ କରୁଛନ୍ତି ତାର କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତଥାପି ଆଉ କିଛି ସମୟ ପରେ ତାର ସୂଚନା ମିଳିବ ବୋଲି ଆମେ ଅନୁମାନ କରୁଛୁ। ନିଶ୍ଚିତ ଭାବେ ଦୁର୍ଗା ମାଧବ ଯେଭଳି ସୂଚନା ଦେଉଥିଲେ ଭିଜିଲାନ୍ସ ଜାଲରେ ବାସେଳି ସାହି ଅଙ୍ଗନବାଡ଼ି ଦିଦି ସନ୍ଧ୍ୟାରାଣୀ ଭଟ୍ଟ, ତେବେ ପୁରୀ ଭିଜିଲାନ୍ସ ପକ୍ଷରୁ ସନ୍ଧ୍ୟାରାଣୀଙ୍କ ଘର ସ୍ଥିତ ଏବଂ ହାତୀଶାଳରେ ଥିବା ଚାରିମହଲା ବିଲ୍ଡିଂ ଏବଂ ସାମଞ୍ଜ ମୌଜା ମଙ୍ଗଳ ହାଟରେ ଥିବା ଅଟା ମିଲ୍ରେ ରେଡ୍ କରିଛି ଭିଜିଲାନ୍ସ। ଧନ୍ୟବାଦ ଦୁର୍ଗା ମାଧବ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।